କେବେ କଳିଙ୍ଗି ଆସିଛନ୍ତି କି? ତେବେ ଏହି ଜାଗାକୁ ଥରେ ବୁଲିକି ଆସନ୍ତୁ। ଏଠି ରହିଛି ବୋଟାନିକାଲ ଗାର୍ଡେନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକରେ ରହିଛି କଳିଙ୍ଗିଆ। ଏହି କଳିଙ୍ଗିଆରେ ରହିଛି ରିସର୍ଚ୍ଚ ଗାର୍ଡେନ। 60 ଏକରରୁ ଉର୍ଦ୍ଧ୍ୱ ପରିସୀମାରେ ରହିଥିବା ଗାର୍ଡେନରେ ବିଦେଶୀ ବାଉଁଶ, ଗୋଲମରିଚ ଗଛ, ଡାଲଚିନି ଗଛ, ପାଇନ ଗଛ, ତା ସହ ବିଭିନ୍ନ ପ୍ରକାରର ଔଷଧ ଗଛ ରହିଛି। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ବୁଲିବା ସହ ବିଭିନ୍ନ ଔଷଧୀୟ ଗଛ ଦେଖି ସେହି ଗଛର ବିଷୟରେ ଜାଣିପାରୁଛନ୍ତି। ପ୍ରତ୍ୟେକ ଦିନ 7ଟା ଠାରୁ 10ଟା, ସେହିଭଳି 3ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହେ। ଥରେ ଆସନ୍ତୁ ବୁଲିବାକୁ ଆମ କଳିଙ୍ଗିଆର ବୋଟାନିକାଲ ଗାର୍ଡେନ।